କଣ ଘଟିଛି ଭଉଣୀ, ଆପଣଙ୍କ ପରିବାରରେ କଣ ଘଟିଛି? ଆଜ୍ଞା, ଆମେ ଗୋଟେ ଦୁଃଖୀ ପରିବାରରୁ ଆଇଛୁ। ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ, ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି, ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମତେ ଫେରେଇଲେ। କିଭଳି ଯୋଉଠି ଭାବରେ ଫେରେଇଲେ ନିର୍ଯାତନା ଦିଆଯାଇଥିଲା? ଗର କେଉଁଥିରେ? ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସିଏ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖିବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି। ଆପଣ ଏବେ ନ୍ୟାୟ ପାଇଁ କୋଉଠିକି ଆସିଛନ୍ତି? ଥାନାକୁ ନ୍ୟାୟ ମାଗିବାକୁ ଆସିଛି। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ ତାକୁ ଧରିକିରି କୁଆଡ଼େ ଯିବି? ମୋ ପିଲାମାନଙ୍କୁ କିଏ ପୋଷିବ? ଆପଣ ସ୍ୱାମୀ କି ଆପଣଙ୍କୁ କେବେ ପୋଲିସ ଦେଲା? କାଲି 11ଟା ରାତିକି ଦେଲା ମତେ ପୋଲିସ। ସେତେବେଳେ ସ୍ୱାମୀ ଭଲ ଥିଲେ? ନା, ମୋ ସ୍ୱାମୀ ଟୋଟାଲି କିଛି ବି ଭଲ ନଥିଲେ। ବହୁତ କଷ୍ଟ ଯନ୍ତ୍ରଣା ଭୋଗୁଥିଲେ, ବହି ପାରୁନଥିଲେ, ଶୋଇପାରୁ, ଟୋଟାଲି କଥା ହିଁ କହିପାରୁନଥିଲେ। ବହୁତ କଷ୍ଟ ଦେଇଛନ୍ତି ସେମାନେ, ବହୁତ ତକଲିଫ ହେଇଛନ୍ତି। ଆପଣଙ୍କ ମନରେ ଗୋଟେ ଆଶା ଥିଲା ଯେ ପୋଲିସ ଲୋକଙ୍କୁ ସାହାଯ୍ୟ କରୁଛି। ଆଙ୍କେ ବର୍ଦ୍ଦି ପିନ୍ଧିଛନ୍ତି ବୋଲି କଣ ଏମିତି ନିର୍ଯାତନା ଦେବେ କି? ତମେ ବି ଗୋଟେ ମଣିଷ ନା। ତାହେଲେ ସମ୍ପୂର୍ଣ୍ଣ ରୂପେ ପୋଲିସ ଉପରୁ ଆପଣ ଭରସା ଉଠି ଯାଇଛି ନା? ହଁ, ଉଠି ଯାଇଛି। ଯଦି ବର୍ଦ୍ଦି ପିନ୍ଧି ଆପଣ ତ ଲୋକକୁ ନ୍ୟାୟ ଦେବାକୁ ବସିଛନ୍ତି, ତମେ ତ ଲୋକକୁ ନ୍ୟାୟ ଦେବା ବଦଳରେ ତମ ଅନ୍ୟାୟରେ ଆଜି ମୋର ଛୋଟ ଛୋଟ ପିଲା ଦିଟାକୁ ଧରିକିରି ମୁଁ କୋଉଠିକି ଯିବି ଆଜ୍ଞା? ମୋର ତ କେହି ନାହାନ୍ତି। ତାହେଲେ ସ୍ୱାମୀକୁ ମାରିଦେଲା କି ପୋଲିସ? ମୋ ସ୍ୱାମୀକୁ ପୋଲିସ ହିଁ ମାରିଛି। ମତେ ନ୍ୟାୟ ଦରକାର, ମୋ ପିଲାମାନଙ୍କୁ ବାପା ଦରକାର। ମତେ ଦେଇପାରିବେ କି ସେମାନେ? ହେଲେ ଏବେ ବର୍ତ୍ତମାନ ଥାନା ସମ୍ମୁଖରେ ଗାଁ ବାସୀଙ୍କ ସହ ପରିବାର ମଧ୍ୟ ଅଛନ୍ତି। କେତେ ଡେଡ୍ ବଡି କେତେବେଳେ ଆସିବ ଏବଂ କିଭଳି ଭାବରେ ଏଠି ପ୍ରତିବାଦ କରିବେ? ଏଠିକି ଡେଡ୍ ବଡି ଆସିବ କି ସ୍ୱାମୀଙ୍କର? ହଁ, ମୁଁ ଆଣିବି। ମତେ ନ୍ୟାୟ ଦରକାର। ମତେ ନ୍ୟାୟ ଦେଲା ପର୍ଯ୍ୟନ୍ତ ବୋଲି ମୋ ସ୍ୱାମୀକୁ ମୁଁ ଏଇଠି ନେବିନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।